ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ତେବେ ସବୁଦିନ ପରି ଆଜି ମଧ୍ୟ ଜଗାର ଚର୍ଚ୍ଚା କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କବିତା ଆବୃତ୍ତି କରିବା, ଯାହାକୁ ରଚନା କରିଛନ୍ତି ଶ୍ରୀ ମହେନ୍ଦ୍ର ନନ୍ଦ। ତେବେ ଚାଲନ୍ତୁ, ସେଇ କବିତା ଭିତରେ ନିଜକୁ ହଜେଇ ଦେବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣଗାନ କରିବା। ତେବେ କବିତାଟିର ଶୀର୍ଷକ ହେଉଛି ଚକା ଆଖି ତୋର କି ଯାଦୁ ଜାଣେ। ଦେଖିଦେଲେ ଥରେ ଆଖି ପୁରିଯାଏ, ମରିଯାଏ ପେଟ ଭୋକ। ଚକା ଆଖି ତୋର କି ଯାଦୁ ଜାଣେରେ, ଭୁଲେଇ ଦିଏରେ ଦୁଃଖ। ଦେଖିଦେଲେ ଥରେ ଆଖି ପୁରିଯାଏ, ମରିଯାଏ ପେଟ ଭୋକ। ଚକା ଆଖି ତୋର କି ଯାଦୁ ଜାଣେରେ, ଭୁଲେଇ ଦିଏରେ ଦୁଃଖ। ଉଠିଯାଏ ହାତ ଛାଏଁ ଉପରକୁ ମହାବାହୁ ଡାକ ଦେଇ, ଝରିପଡ଼େ ଲୁହ ମିଶିଗଲେ ଆଖି ଆନନ୍ଦର ଧାର ହୋଇ। ଉଠିଯାଏ ହାତ ଛାଏଁ ଉପରକୁ ମହାବାହୁ ଡାକ ଦେଇ, ଝରିପଡ଼େ ଲୁହ ମିଶିଗଲେ ଆଖି ଆନନ୍ଦରେ ଧାର ହୋଇ। ଶାନ୍ତିଠୁ ପ୍ରଶାନ୍ତି ଅଧିକ ମିଳଇ ଅଶାନ୍ତି ଉଭେଇ ଯାଏ। ମର୍ତ୍ତ୍ୟ ବୈକୁଣ୍ଠର ନିତ୍ୟ ବୃନ୍ଦାବନେ ମନ ଲାଗେ ବୁଲୁଥାଏ। ଶାନ୍ତିଠୁ ପ୍ରଶାନ୍ତି ଅଧିକ ମିଳଇ ଅଶାନ୍ତି ଉଭେଇ ଯାଏ। ମର୍ତ୍ତ୍ୟ ବୈକୁଣ୍ଠର ନିତ୍ୟ ବୃନ୍ଦାବନେ ମନ ଲାଗେ ବୁଲୁଥାଏ। ସାରା ଜନମର ପାପ ଛାଡ଼ିଯାଏ ପାଇ ତୋ ଧଣ୍ଡା ତୁଳସୀ। କୋଟି କୈବଲ୍ୟର ନାଥ ଜଗନ୍ନାଥ ଆହେ ଚତୁର୍ଦ୍ଧା ମୂରତି। ସାରା ଜନମର ପାପ ଛାଡ଼ିଯାଏ ପାଇ ତୋ ଧଣ୍ଡା ତୁଳସୀ। କୋଟି କୈବଲ୍ୟର ନାଥ ଜଗନ୍ନାଥ ଆହେ ଚତୁର୍ଦ୍ଧା ମୂରତି। ଛାଡ଼ିଯିବା ପାଇଁ ଡାକେ ନାରେ ମନ, ଲାଖି ରହେ ତୋହଠାରେ। ଲୀଳା ତ କରୁଛ ହେ ଲୀଳା ପୁରୁଷ ଦାରୁ ଦେହେ ନୀଳାଚଳେ। ଛାଡ଼ିଯିବା ପାଇଁ ଡାକେ ନାରେ ମନ, ଲାଖି ରହେ ତୋହଠାରେ। ଲୀଳା ତ କରୁଛ ହେ ଲୀଳା ପୁରୁଷ ଦାରୁ ଦେହେ ନୀଳାଚଳେ। ତେବେ ଦର୍ଶକ ବନ୍ଧୁ, ସେଇ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ବିଷୟରେ ଏଇ କବିତାଟି କେମିତି ଲାଗିଲା, ତାହା ଆପଣମାନେ ଆମକୁ ନିଶ୍ଚୟ ଜଣାଇବେ। ତେବେ ଆଜିର ଏଇ କବିତା ଆବୃତ୍ତିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ରେ ଦାରୁ ମୂରତି ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି। ପେଟ ପୁରି ଯାଉଛି, ଦୁଃଖ ସରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି ରେ